ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ନୂଆ ଭିଡ଼ିଓରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ମୋର ହାତରେ ଦେଖୁଛନ୍ତି ଗୋଟେ ମୋବାଇଲ ଫୋନ୍। ଏହି ମୋବାଇଲ ଫୋନରେ ଯଦି କରେଣ୍ଟ ଚାର୍ଜ ନଥିବ, ରିଚାର୍ଜ ନଥିବ, ତେବେ ଏହା କୌଣସି କାମରେ ଆସିବ ନାହିଁ। ଆପଣ ଶୋ ପାଇଁ କୌଣସି ଜାଗାରେ ରଖିଦେଇ ପଳେଇ ଯାଇଥିବେ। କିନ୍ତୁ ଭାବି ଦେଖନ୍ତୁ, ଆର ଯଦି ଚାର୍ଜ ଥିବ ଆଉ ରିଚାର୍ଜ ବି ଥିବ, ପଇସା ପକେଇଥିବେ, ତେବେ ଏହା ଆପଣଙ୍କର ଅନେକ କାମରେ ସାହାଯ୍ୟ କରିବ। ୟାର ମାଧ୍ୟମରେ ଆପଣ ଅନେକଙ୍କ ସହିତ କଥା ହେଇପାରିବେ, ହ୍ୱାଟ୍ସଅପ୍ କରିପାରିବେ, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ନ୍ୟୁଜ୍ ଜାଣିପାରିବେ। ୟା ଦ୍ୱାରା ଇମେଲ କରିପାରିବେ, ଇନଷ୍ଟାଗ୍ରାମ ଚଲେଇ ପାରିବେ, ଆପଣ ଯେକୌଣସି ବିଷୟ ବି କରିପାରିବେ ଏହାର ମାଧ୍ୟମରେ। ଠିକ୍ ସେହିପରି ମୋର ପ୍ରିୟମାନେ, ଆମେ ଯେଉଁ ଯେଉଁଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟରେ, ବିଶ୍ୱାସରେ, ପ୍ରାର୍ଥନାରେ, ପବିତ୍ର ଆତ୍ମାରେ ରିଚାର୍ଜ ହେଇନଥିବା, ଅଭିଷିକ୍ତ ହେଇନଥିବା, ସେଇଦିନ ପର୍ଯ୍ୟନ୍ତ ଆମେ କୌଣସି କାମରେ ଆସିବା ନାହିଁ। କିନ୍ତୁ ଯଦି ଆମେ ପ୍ରଭୁଙ୍କର ବାକ୍ୟରେ, ବିଶ୍ୱାସରେ, ବାକ୍ୟରେ, ପବିତ୍ର ଆତ୍ମାର ଅଭିଷେକ ହେଇଯିବା ନା, ତ ସେତେବେଳକୁ ଆମେ କିଛି ନା କିଛି କାମରେ ଆସିବା ଆଉ ବହୁତ କାମରେ ଆସିବା। ଲୋକମାନେ ଆମମାନଙ୍କ ଠାରୁ ବହୁତ କାମ ପାଇଁ ବୋଲି ଡାକିବେ, ପ୍ରାର୍ଥନା ପାଇଁ ଡାକିବେ, ବାକ୍ୟ ପ୍ରଚାର ପାଇଁ ଡାକିବେ ଆଉ ସେମାନଙ୍କର ବିଭିନ୍ନ ସମସ୍ୟା ପାଇଁ ସେମାନେ ସମାଧାନ ପାଇଁ ଡାକିବେ। କାରଣ ଆମେ ପ୍ରଭୁଙ୍କର ବାକ୍ୟରେ, ବିଶ୍ୱାସରେ, ପ୍ରାର୍ଥନାରେ ଓ ପବିତ୍ର ଆତ୍ମାର ଅଭିଷିକ୍ତ ଅଛୁ। ତ ମୋର ଏହି ଛୋଟ ଭିଡ଼ିଓ ଦ୍ୱାରା ଆପଣମାନେ ଏହା ବୁଝିପାରୁଛନ୍ତି କି ଏହି ମୋବାଇଲ ଯେମିତି କି ସମସ୍ତଙ୍କ ପାଇଁ କିଛି କାମରେ ଆସୁଛି ରିଚାର୍ଜ ହେଲା ପରେ ଆଉ ଚାର୍ଜ ହେଲା ପରେ, ସେହିପରି ଆମେ ସମସ୍ତେ ମଧ୍ୟ ପ୍ରଭୁଙ୍କର ବାକ୍ୟରେ, ବିଶ୍ୱାସରେ, ପ୍ରାର୍ଥନାରେ, ପବିତ୍ର ଆତ୍ମାରେ ଯେତେବେଳେ ରିଚାର୍ଜ ହେବା, ଅଭିଷିକ୍ତ ହେଇଯିବା, ଆମେ ଲୋକମାନଙ୍କ ପାଇଁ କିଛି କାମରେ ଆସିବା, ବହୁତ କାମରେ ଆସିବା। ଏଥିପାଇଁ ଆଜିଠାରୁ ଆମେ ଏହି ଭିଡ଼ିଓ ଦ୍ୱାରା ଇମ୍ପ୍ରେସ୍ ହେବା ଆଉ ଏହି ଛୋଟ ଉଦାହରଣ ଦ୍ୱାରା ଆମେ ନିଜକୁ ପ୍ରଭୁଙ୍କ ପାଖରେ ରିଚାର୍ଜ ହେଇକି ରହିବା, ଅଭିଷିକ୍ତ ହେଇକି ରହିବା। ପ୍ରଭୁ ଏହି ଛୋଟ ବାକ୍ୟ ଦ୍ୱାରା, ଏହି ଛୋଟ ଉଦାହରଣ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. God bless you.